ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବ୍ରେଡ଼୍ ପକୋରା। ରେସିପିଟି ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ତାହେଲେ ଆପଣ ମୋର ନୂଆ ନୂଆ ରେସିପି ଆସିଲେ ତା'ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ 5ଟି ବ୍ରେଡ଼୍ ନେଇଛି, ତାକୁ ମଝିରୁ ଛୁରୀ ସାହାଯ୍ୟରେ କାଟି ନେଇଛି। ମୁଁ ଗୋଟେ ବାଉଲରେ 200 ଗ୍ରାମର ବେସନ ନେଇଛି। ମୁଁ ଗୋଟେ ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। ତାପରେ 7 8ଟା ଲଙ୍କାକୁ ଚପ୍ କରି ନେଇଥିଲି। ତାପରେ ମୁଁ କିଛି ଧନିଆ ପତ୍ରକୁ ଭଲ ଭାବରେ କାଟି ନେଇଛି, ତାକୁ ମୁଁ ଏବେ ମିଶାଇବି। ଏବେ ମୁଁ 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଗରମ ମସଲା ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଚାଟ୍ ମସଲା ପାଉଡ଼ର, ହାଫ୍ ସ୍ପୁନ୍ ଲୁଣ ଆଉ ଅଳ୍ପ ଟିକିଏ ଖାଇବା ସୋଡ଼ା ମିଶାଉଛି। ଏବେ ମୁଁ ଅଳ୍ପ ପାଣି ମିଶାଇବି। ବ୍ୟାଟର୍ ଆମର ଏକ୍ସେସ୍ ବହଳିଆ ହେବନି, ଟିକେ ପତଳା ରହିବ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଏତିକି କନସିଷ୍ଟେନ୍ସି ଆପଣ ରଖିବେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍କୁ ଗରମ କରି ନେଇଛି ହାଇ ଫ୍ଲେମ୍ରେ। ଏବେ ଆମେ ବ୍ରେଡ଼୍କୁ ତା ଦେହରେ ଗୋଳେଇକି ପକାଇବା। ଦେଖନ୍ତୁ, ତେଲ ଆମର ବହୁତ ହିଟ୍ ଅଛି, ସେଥିପାଇଁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ କରିକି ତାକୁ ଛାଣି ନେବା। ଏବେ ବ୍ରେଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ରେସିପିଟି ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା।